ଅର୍ଗସ୍ ନ୍ୟୁଜ୍ ଓଡ଼ିଶାର ଗୋଟେ ଏମିତି ଚ୍ୟାନେଲ ଯେଉଁଟାକି ତଳସ୍ତର ବା ଗ୍ରାମ୍ୟସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ଆଖି ଖୋଲିଦେଇଛି, କାନ ଖୋଲିଦେଇଛି, ଦିମାଗ ଖୋଲିଦେଇଛି। କାରଣ ଏ ଅର୍ଗସ୍ ନ୍ୟୁଜ୍ ଏମିତି ସମୟରେ ବାହାରିଲା, ଗୋଟେ ନିର୍ଭୀକତା ସହିତ ଲୋକଙ୍କର, ମାନେ ଯେଉଁମାନେ ଗ୍ରାଉଣ୍ଡ ଲେଭୁଲରେ କାମ କରୁଛନ୍ତି ବା ଦୁଃଖ କଷ୍ଟ ପାଉଛନ୍ତି, ତାଙ୍କର ହୃଦୟର କଥା ପ୍ରଶାସନ କାନରେ ପକେଇବା, ଏଇଟା ବଡ଼ କଥା ନୁହଁ। କଥା ହେଉଛି ଯେ ତାଙ୍କୁ କେମିତି ଭାବରେ ତାଙ୍କର ଉପକାର ହେବ, ସେ ପର୍ଯ୍ୟନ୍ତ ଏ ଅର୍ଗସ୍ ଚ୍ୟାନେଲ ଲାଗି ରହିଥାଏ ଏବଂ ଲାଗି ରହିଥିବ ମଧ୍ୟ। ଏବଂ ଆଜି ଅର୍ଗସ୍ ନ୍ୟୁଜ୍ ବେଳେବେଳେ ଓଡ଼ିଶା ସରକାରଙ୍କର ନିଦ ବି ଭାଙ୍ଗି ଦେଉଛି, କାରଣ ଗୁଡ଼ାଏ ଜିନିଷ ସରକାର ଜାଣିପାରୁନାହିଁ, ଯେଉଁଟାକି ସାଧାରଣ ଜନତା ବହୁତ କଷ୍ଟରେ କାଳାତିପାତ କରୁଛନ୍ତି। ସେଥିପାଇଁ ମୁଁ ଆଉ ଥରେ ଅର୍ଗସ୍ ନ୍ୟୁଜ୍କୁ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଇଏ ଓଡ଼ିଶାର ଆଉ ଥରେ ଅଗ୍ରଣୀ ହୋଇ ସବୁଦିନ ଇଏ ତା'ର କର୍ତ୍ତବ୍ୟ ପଥରେ ଆଗେଇ ଚାଲିବ।